ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଜିଲ୍ଲାର ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ ଆରତୀ ଦେବୀ। ଆପଣମାନେ ତଳ ଦିନେ ଆମ ପଞ୍ଚାୟତକୁ ଯାଇଛନ୍ତି, ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ବି କରିଛନ୍ତି ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ମୋର ନିଜେ ମୁଁ ଦେଖିଛି ବି, ସମସ୍ତେ ଜାଣିଛୁ, ସେଠେ ଦୀର୍ଘ ଅହରହ କଠିନ ପରିଶ୍ରମ କରି 10 ବର୍ଷ କାଳ ଆମେ ମାନେ ଆଦର୍ଶ ଗ୍ରାମ ପଞ୍ଚାୟତ, ଭାରତର ଶ୍ରେଷ୍ଠ ପଞ୍ଚାୟତ ସରପଞ୍ଚ ହିସାବରେ ମଧ୍ୟ ଆୱାର୍ଡ ମିଳିଥିଲା ଏବଂ ପ୍ରକୃତି ମିତ୍ର ଆୱାର୍ଡ ମିଳିଛି ସେ ଗାଁକୁ। 1.5 ଲକ୍ଷ ଗଛ ଲଗେଇଥିଲୁ। ପ୍ରାଚୀନ କୀର୍ତ୍ତିରାଜି ହଜାର ହଜାର ଦୀର୍ଘ ଅନାଦି କାଳର ଗୋଟେ ଶିବ ମନ୍ଦିର ଅଛି ଏବଂ ତା ତଳେ ୱାଟର ବଡି ଅଛି। ସେଇଠି ଦୁଇଟି ପାହାଡ଼କୁ ମୁଁ ସରପଞ୍ଚ ଥିଲା ସମୟରେ ଦି ପାହାଡ଼କୁ ଏକାଠି କରି ନାଳ କରିକି ସେଠି ପାଣିର ଏକାଠି କରାଯାଇଥିଲା। ଗୋଟେ ହ୍ରଦ, ସେ ପୁରୁଣା ହ୍ରଦକୁ ପୁନରୁଦ୍ଧାର କରାହେଇଥିଲା 500 କୃଷକ ମାନଙ୍କ ପାଖକୁ ପାଣି ଯୋଗାଇବା ପାଇଁ। ସେଇଠି ଗଞ୍ଜାମର ଗର୍ବ ବ୍ଲାକ୍ ବକ୍ ମୟୂର ଅଛି ଏବଂ କୃଷକମାନେ ଅତି ଆନନ୍ଦରେ ସେଠି ଉତ୍ସବ ପାଳନ କରନ୍ତି, ଗିରି ଗୋବର୍ଦ୍ଧନ ପୂଜା, ଯୋଉଟାକି ବିରଳ ପୂଜା, ଆପଣମାନେ ଶୁଣିଥିବେ। ସେଠି ହରିହର ଭେଟ ହୁଅନ୍ତି ଏବଂ ସେଇଠି ଚୂଡ଼ାଗୁଡ଼ ପୂଜା କଲେ ଗ୍ରାମବାସୀ ମାନଙ୍କର, ତଥାପି ଆମ ଅଞ୍ଚଳବାସୀ ଯୋଉ ପାଖାପାଖି ସରପଞ୍ଚ ବନ୍ଧୁମାନେ ମଧ୍ୟ ଆସନ୍ତି ସେଠିକି। ସେଠି ପୂଜା କଲେ ସେଠି ସେ ବର୍ତ୍ତମାନ ସେଇ ପାହାଡ଼କୁ ମାଫିଆ ମାନେ ପଶି ବ୍ଲାଷ୍ଟିଂ କରୁଛନ୍ତି ଏବଂ ଡେକୋରେଟିଂ ଷ୍ଟୋନ କଟିଂ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ପାହାଡ଼ ଭାଙ୍ଗି ଚାଲିଛନ୍ତି ଏବଂ ସେଇ ମାଫିଆ ମାନଙ୍କର ଗାଡ଼ିରେ ଯୋଉ ନାଳରେ ପାଣି ଯାଉଥିଲା, କୃଷକ ମାନଙ୍କୁ ପହଞ୍ଚୁଥିଲା, ସେଇଟା ବନ୍ଦ କରିକି ସେ ଉପରେ ପାହାଡ଼ ଚଢିକିରି ଯାଉଛି। ମୟୂର ମରୁଛନ୍ତି, ଗଛ ଭାଙ୍ଗିଗଲାଣି, କୃଷକ ମାନଙ୍କ ପାଣି ସଙ୍କଟ ଦେଖାଗଲାଣି, ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଇ କଥାକୁ ନେଇକି ଆମେ ଗ୍ରାମବାସୀ ମାନେ ସମସ୍ତେ ମିଶି ମୋ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରିଭେନ୍ସରେ ଜଣେଇଥିଲୁ ଏବଂ ସମସ୍ତ ଲାଇନ ଡିପାର୍ଟମେଣ୍ଟ ସରକାରଙ୍କର ଜଣେଇଥିଲୁ। ତଥାପି ଆପଣମାନେ ଦେଖୁଥିବେ, 3 ଦିନ ତଳେ ମତେ ଗୋଟେ ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ଲେଖିଛନ୍ତି, ସେଇଠି ପାଣି ୱାଟର ବଡି କଥା ଦେଖେଇ ନାହାନ୍ତି, ମୟୂର କଥା ଲେଖି ନାହାନ୍ତି କିମ୍ବା ବ୍ଲାକ୍ ବଗ୍ କଥା ଜଣେଇ ନାହାନ୍ତି କିମ୍ବା ଯୋଉ ଲକ୍ଷ ଲକ୍ଷ ଗଛ ଲଗାଯାଇଛି ସେ ଗଛ କଥା ଲେଖି ନାହାନ୍ତି। ସେଇଠି ଲେଖିଛନ୍ତି ପାଉଡର ଲଗେଇକିରି ପଥର କଟା ହଉଛି, ବ୍ଲାଷ୍ଟିଂ ହଉନି। ଆପଣ ମାନେ ଯାଇ ଦେଖନ୍ତୁ, ରାତି ଦିନ ଜିଲୋ ଲାଇଟ, ଲକ୍ଷ ଲକ୍ଷ ଜିଲୋ ଲାଇଟ ଲଗେଇକିରି ରାତି ସାରା ହେଲୋଜେନ ଲାଇଟ ଲଗେଇକିରି ବୋହି ଚାଲିଛନ୍ତି ପଥର ଏବଂ ଯୋଉ ପାଣି ମାନେ ପଶୁ ପକ୍ଷୀ ମାନଙ୍କ ପାଇଁ ଆମେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଏବଂ ଏନଭାଇରନମେଣ୍ଟାଲ ଡେଭଲପମେଣ୍ଟ କରିବା ପାଇଁ ଆମେ 1,50,000 ଗଛ ଲଗେଇଥିଲୁ। ଆମ ପଞ୍ଚାୟତକୁ ପ୍ରକୃତି ମିତ୍ର ଆଉ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ଆୱାର୍ଡ ବି ମିଳିଥିଲା। ବର୍ତ୍ତମାନ ଏବେ ମତେ ନିଜକୁ ତ ବହୁତ କଷ୍ଟ ହଉଛି, ମତେ ନିଜକୁ ବହୁତ କଷ୍ଟ ହଉଛି ଯେ ମୋ ଆଖି ଆଗରେ ଯୋଉ ଆମେ ଗାଁ ଲୋକମାନଙ୍କର ଅହରହ ପରିଶ୍ରମରେ ସାରା ପଞ୍ଚାୟତର ପିଆରଆଇ ମେମ୍ବର ମାନେ ଆସୁଥିଲେ ଦେଖିବା ପାଇଁ ରାଜ୍ୟ ବାହାରୁ ଯେ ଆମ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତରେ, ଯୋଉ ପଞ୍ଚାୟତରେ ବେଟି ପଢାଓ ବେଟି ବଚାଓ ଜନ୍ମ ହେଇଥିଲା ସାରା ଦେଶରେ ଲାଗୁ ହେଇଯାଇଥିଲା, ଯୋଉ ପଞ୍ଚାୟତରେ ରାସନ କାର୍ଡ ଜନ୍ମ ହେଇଥିଲା ସାରା ଦେଶରେ ଲାଗୁ ହେଇଯାଇଥିଲା, ଆଉ ଯୋଉ ପଞ୍ଚାୟତରେ ଓଡ଼ିଶାର ପ୍ରଥମ ମହିଳା ଗ୍ରାମ ସଭା ଆରମ୍ଭ ହେଇଥିଲା ଦେଶରେ ଲାଗୁ ହେଇଥିଲା। କିନ୍ତୁ ମୋର ଆତ୍ମବିଶ୍ୱାସ କହୁଛି, ସମସ୍ତ ଜାଗାକୁ ଗଲା ପରେ ଯୋଉ ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଆସିଛି ଆଜି ଗ୍ରିଭେନ୍ସ ଜଣେଇବା ପାଇଁ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସରପଞ୍ଚ ମଧ୍ୟ ଥିଲେ ଏବଂ ସେ ତୃଣମୂଳ ସ୍ତରରେ ନିଶ୍ଚିତ ଭାବରେ ସମସ୍ୟାକୁ ଅତି ସୁନ୍ଦର ଭାବରେ ସମାଧାନ କରିବା ପାଇଁ ଆମେ ଗ୍ରାମବାସୀ ଲୋକ ଆମ ଗାଁରୁ ବି ଆସିଛନ୍ତି, ଆମେ ସବୁ ଆସିଛୁ ମୁଖ୍ୟମନ୍ତ୍ରୀକୁ ଜଣେଇବା ପାଇଁ। ଯଦି ଏଇ 7 ଦିନ ଭିତରେ ଆମ ଗାଁର decorating stone cutting, stone blasting ଆଉ ଯୋଉ କୃଷକ ମାନଙ୍କ ପାଇଁ ପାଣି ଯାଉଥିଲା ସେଇଟାକୁ ବନ୍ଦ କରିକିରି ସେ ଉପରେ ମାଫିଆ ମାନଙ୍କର ଟ୍ରକ୍ ରାଜ ଚାଲିଛି, ଟ୍ରକ୍ ଚଲେଇ ଚାଲିଛନ୍ତି, ଗଛପତ୍ର କାଟି ଚାଲିଛନ୍ତି, ମୟୂର ସୁରକ୍ଷା, କୃଷ୍ଣସାର ମୃଗର ସୁରକ୍ଷା, ମନ୍ଦିରର ସୁରକ୍ଷା ଯଦି ନ କରିବେ, ରାଜଭବନ ଠାରେ, ରାଜ୍ୟପାଳଙ୍କର ରାଜଭବନ ଠାରେ ମୁଁ ଧାରଣାରେ ବସିବି 7 ଦିନ। ତାପରେ ଯଦି ନ ଶୁଣିବେ ମୁଁ ଅନାଦି କାଳ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଅନଶନରେ ବସିବା ପାଇଁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନିବେଦନ କରିବା ପାଇଁ ଆସିଛି। ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ମୁଁ କହିଲି ପରା, ଜିଲ୍ଲାପାଳଙ୍କୁ ଜଣେଇଥିଲେ, ଗୋଟେ ରିପୋର୍ଟ ମତେ ଦେଇଛନ୍ତି 303037 ଲେଟର ନମ୍ବରରେ ଦେଇଛନ୍ତି ଯେ ସେଥିରେ ମନ୍ଦିର ସେ ମଝିରେ ନାହିଁ, 1.5 କିଲୋମିଟର ଦୂରରେ ମନ୍ଦିର ଅଛି। ୱାଟର ବଡି କଥା କିଛି ଲେଖି ନାହାନ୍ତି, କିମ୍ବା ବ୍ଲାକ୍ ବକ୍ ଯୋଉଟା ଆମର କୃଷ୍ଣଚୂଡ଼ା ମୃଗ ଗଞ୍ଜାମର ଗର୍ବ, ସେ ବିଷୟରେ ଆଦୌ ଲେଖି ନାହାନ୍ତି, କିମ୍ବା ଯୋଉ ପ୍ଲାଣ୍ଟେସନ 1.5 ଲକ୍ଷ ଗଛ ଲଗା ହେଇଥିଲା ସେଇଟା ବି ଲେଖି ନାହାନ୍ତି, କିମ୍ବା ଯୋଉ ଆମର ସେଇଠି ମୟୂର କଥା ବି କିଛି ଲେଖି ନାହାନ୍ତି, କୃଷକଙ୍କର ସମସ୍ୟା କଥା ବି କିଛି ଲେଖି ନାହାନ୍ତି। ତେଣୁ ଏଥିରେ ସମସ୍ତ ପ୍ରକାର ଜିନିଷ ଲେଖାଯାଇଛି ଏବଂ ଯାହା ଯାହା ମୁଁ ଦେଇଛି ଅନ୍ୟ ସରକାରୀ ଅଫିସର ମାନଙ୍କୁ, ଯୋଉ ଯୋଉ ଅଫିସର ମାନେ ଏଥିରେ ଅନୁମୋଦନ କରିଛନ୍ତି, ସୁପାରିଶ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ସସ୍ପେଣ୍ଡ କରାଯାଉ।